ସମସ୍ୟାରେ ପଡ଼ିଛି କୁଆପୋଷି ପ୍ରାଥମିକ ବିଦ୍ୟାଳୟ। ପାଟନା ବ୍ଲକ ବଡ଼ପାଟନା ପଞ୍ଚାୟତ କୁଆପୋଷି ପ୍ରାଥମିକ ବିଦ୍ୟାଳୟରେ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। ବିଦ୍ୟାଳୟରେ 37 ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଦୀର୍ଘ ଦିନ ହେବ ବିଭିନ୍ନ ସମସ୍ୟାରେ ଏହି ବିଦ୍ୟାଳୟ ରହିଛି, ଏହାର ସମାଧାନ ନାହିଁ। ଏହାକୁ ନେଇ ବିଦ୍ୟାଳୟ ପରିଚାଳନା କମିଟି ତରଫରୁ ଉଦ୍ବେଗ ପ୍ରକାଶ ପାଇଛି। ବିଦ୍ୟାଳୟର ଛାତ ଦୁର୍ବଳ ହୋଇଥିବାରୁ ପ୍ଲାଷ୍ଟର ଖସୁଛି, ଛାତ୍ରଛାତ୍ରୀମାନଙ୍କ ପ୍ରତି ଏହା ବିପଦ ଦେଖାଦେଇଛି। ଏହି ବୈଠକରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ପାର୍ବତୀ ସାହୁ, CRCC ରୋହିଦାସ ମହାନ୍ତ, ଅନିତା ବେଦ, କମିଟି ସଭାପତି ନିର୍ମଳ ମହାନ୍ତ, ୱାର୍ଡ ମେମ୍ବର ତୁନୁରାମ ମହାନ୍ତ ଏବଂ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ରଞ୍ଜନ ବାରିଙ୍କ ରିପୋର୍ଟ, KD News ଓଡ଼ିଆ।